ପ୍ରିୟ ପାଠକଗଣ, ପଣ୍ଡା ସାର୍ ଓଡ଼ିଆ କ୍ଲାସକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ପରିଣତ କରିବାରେ ଯେଉଁ ମହାନ ଓଡ଼ିଆ ସନ୍ତାନ ମାନଙ୍କର ଭୂମିକା ଅବର୍ଣ୍ଣନୀୟ, ସେମାନଙ୍କ ମଧ୍ୟରୁ ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଅନ୍ୟତମ। ତେବେ ଆଜି ତାଙ୍କରି ବିଷୟରେ ଆମେ ଆଲୋଚନା କରିବା, ଯାହାକି ତମେ ପ୍ରବନ୍ଧ ମାଧ୍ୟମରେ ଲେଖିପାରିବ ଏବଂ ଆବଶ୍ୟକ ସମୟରେ ବିଭିନ୍ନ ପ୍ରତିଯୋଗିତାରେ ତମେ ଭାଷଣ ମଧ୍ୟ ଦେଇପାରିବ। ତେବେ କାଳ ବିଳମ୍ବ ନ କରି ଆମେ ତାଙ୍କ ବିଷୟରେ ଅଳ୍ପ କିଛି ଜାଣିବା। ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଓଡ଼ିଆ ଭାଷା ସାହିତ୍ୟର ଦୁର୍ଦ୍ଦିନରେ ଯେଉଁ ସୁପୁତ୍ର ମାନେ ଓଡ଼ିଆ ଭାଷା ତଥା ଓଡ଼ିଆ ଭାଷାଭାଷୀ ମାନଙ୍କର ଅନ୍ଧକାର ଭବିଷ୍ୟତକୁ ହୃଦୟଙ୍ଗମ କରି ତାର ସୁରକ୍ଷା ତଥା ସ୍ୱତନ୍ତ୍ରତା ପ୍ରତି ବ୍ରତୀ ହୋଇଥିଲେ, ସମସ୍ତଙ୍କୁ ଆଜିର ଏହି ସ୍ମରଣୀୟ ଦିବସରେ ମୋର ଭକ୍ତିପୂତ ପ୍ରଣାମ ପ୍ରଦାନ କରୁଛି। ଯଥାର୍ଥରେ ମଧୁବାବୁ ଯାହାଙ୍କୁ ତାଙ୍କର ଶେଷ ଅବସ୍ଥାରେ ପ୍ରକୃତ ଉତ୍କଳ ଗୌରବ ବୋଲି ସମ୍ବୋଧନ କରିଥିଲେ, ଉତ୍କଳ ମାଟିର ସେହି ମହାନ ସୁପୁତ୍ର 1892 ମସିହା ଅପ୍ରେଲ 26 ତାରିଖରେ ଅବିଭକ୍ତ ଗଞ୍ଜାମ ତଥା ବର୍ତ୍ତମାନ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର ରାଜ ପରିବାରରେ ପିତା ଗୌରଚନ୍ଦ୍ର ସେନାପତି ଓ ମାତା ବିଷ୍ଣୁପ୍ରିୟା ଦେବୀଙ୍କର କୋଳମଣ୍ଡନ କରିଥିଲେ, ଯିଏକି ପରବର୍ତ୍ତୀ ସମୟରେ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଭାବରେ ପରିଚିତ ହୋଇଥିଲେ। ତେବେ ବାଲ୍ୟକାଳରୁ ପୁରାଣ ପ୍ରତି ଆକୃଷ୍ଟ ଥିବା କୃଷ୍ଣଚନ୍ଦ୍ର ଥରେ ତାଙ୍କ ମାତାକୁ ପଚାରିଥିଲେ, ମହାଭାରତର ଶ୍ରେଷ୍ଠ ଚରିତ୍ର କ'ଣ? ମାତା ଭୀଷ୍ମଦେବ ଶ୍ରେଷ୍ଠ ବୋଲି ଉତ୍ତର ଦେଇଥିଲେ। କହିଥିଲେ, ପିତାଙ୍କ ଆଜ୍ଞା ପାଳି ଭୀଷ୍ମ ରାଜସିଂହାସନ ପ୍ରତ୍ୟାଖ୍ୟାନ କରି ଆଜନ୍ମ ବ୍ରହ୍ମଚାରୀ ରହିଥିଲେ। କୃଷ୍ଣଚନ୍ଦ୍ର ସେଥିପ୍ରତି ଭୀଷ୍ମଙ୍କ ଆଦର୍ଶରେ ଜୀବନ ଗଢ଼ିବା ପାଇଁ ଭାବୁଥିଲେ, ତେଣୁ ବୈବାହିକ ଜୀବନର 12 ବର୍ଷ ପରେ ରାଣୀଙ୍କର ମୃତ୍ୟୁ ହେବା ପରେ କୁଳଗୁରୁ ତଥା ପରିଜନମାନେ ତାଙ୍କୁ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ କରିଥିଲେ ମଧ୍ୟ ସେ ରାଜି ହୋଇନଥିଲେ। ସେ ତାଙ୍କର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗବିଳାସକୁ ଉତ୍କଳ ମାତା ନିମନ୍ତେ ଜଳାଞ୍ଜଳି ଦେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ନେତୃତ୍ୱ ନେଇଥିଲେ। ତେଣୁ ତାଙ୍କ ଉଦ୍ଦେଶ୍ୟରେ କବିବର ଚିନ୍ତାମଣି ମହାନ୍ତି ଯଥାର୍ଥରେ ଲେଖିଛନ୍ତି, ତୋଲାଗି ହୋଇଛି ଏହା ଯୌବନର ଯୋଗୀ, ମୋଲାଗି ହୋଇଛି ଏହା ଯୌବନର ଯୋଗୀ, ଛାଡ଼ି ରାଜ୍ୟ ପରିବାର ନଗଣୀ ଦେହକୁ, କେତେ ଦୁଃଖ ସହିବଶ୍ଚ ରାଜଶରୀରକୁ। 1914 ମସିହାରେ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର 10ମ ଅଧିବେଶନରେ ସେ ଦେଶମିଶ୍ରଣ ଆନ୍ଦୋଳନ ପରିବର୍ତ୍ତେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ପାଇଁ ପ୍ରସ୍ତାବ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଅବଶ୍ୟ କେତେକ ତୁଙ୍ଗ ନେତା ପ୍ରଥମେ ଏହାର ବିରୋଧ କରୁଥିଲେ ହିଁ। ପଣ୍ଡିତ ଗୋପବନ୍ଧୁ, ଶଶିଭୂଷଣ ରଥ, ଫକୀରମୋହନ ସେନାପତି ପ୍ରଭୃତି ଅନେକ ଏହି ପ୍ରସ୍ତାବକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲେ। 1931 ମସିହାରେ ଇଂଲଣ୍ଡରେ ଅନୁଷ୍ଠିତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗୋଟିଏ ଓଡ଼ିଆଙ୍କର ବହୁଦିନର ଗୁହାରୀ ଜଣାଇବାକୁ ଆସିଅଛନ୍ତି ବୋଲି ମହାରାଜ କହିଥିଲେ। ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସପକ୍ଷରେ ବଳିଷ୍ଠ ତଥା ମର୍ମସ୍ପର୍ଶୀ ଯୁକ୍ତି ଉପସ୍ଥାପନ କରିଥିଲେ। ଏହାପରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ପ୍ରସ୍ତାବ ଗୃହୀତ ହୋଇଥିଲା। ସେ ଏହି ଖବରକୁ ଟେଲିଗ୍ରାମ ଯୋଗେ ମଧୁବାବୁଙ୍କୁ ଜଣାଇ ଦେଇଥିଲେ। ସେତେବେଳେ ମଧୁବାବୁ ରୋଗଶଯ୍ୟାରେ ପଡ଼ିଥିଲେ, ତଥାପି ସେ ଆନନ୍ଦରେ ଅଧୀର ହୋଇ ଉଠିପଡ଼ି କହିଥିଲେ, ସେ ହେଉଛନ୍ତି ଉତ୍କଳର ଗୌରବ। କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ପାରଳାଖେମୁଣ୍ଡି ଓ ଜୟପୁର ଜମିଦାର ଅଞ୍ଚଳ ଏଥିରେ ମିଶିପାରି ନଥିଲା। ବହୁ ଉଦ୍ୟମ ପରେ 1934 ମସିହାରେ ଓଡ଼ିଶା ସହିତ ପାରଳାଖେମୁଣ୍ଡି ଓ ଜୟପୁରକୁ ମିଶାଇବା ପାଇଁ ଶ୍ୱେତପତ୍ର ପ୍ରକାଶ ପାଇଲା, କିନ୍ତୁ କିଛି ଅଂଶ ତେଲୁଗୁ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସେ ଅଞ୍ଚଳକୁ ବାଦ ଦିଆଯାଇଥିଲା। ମହାରାଜ କୃଷ୍ଣଚନ୍ଦ୍ରଙ୍କର ଅକ୍ଲାନ୍ତ ଉଦ୍ୟମ, ଦୃଢ଼ ନିଷ୍ଠା ଓ ବଜ୍ର ନିର୍ଘୋଷ ବାଣୀ, ନୂତନ ଓଡ଼ିଶା ଗଠନ ନହେଲେ ମୁଁ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିବି ନାହିଁ, ଏହା ବ୍ରିଟିଶ ସରକାରକୁ ସ୍ତମ୍ଭିତ କରିଥିଲା। ତାଙ୍କର 78ତମ ଜନ୍ମଜୟନ୍ତୀ ଉତ୍ସବ ସମାରୋହରେ ରାଜନୈତିକ ଭାଷ୍ୟକାର ମଧୁ ମହାନ୍ତି ଲେଖିଥିଲେ, ଆପଣଙ୍କ ଠାରେ ଦେଖୁଛି
एकाधारे क्षत्रिय वीर्य कृषक धैर्य ब्राह्मण और बणिकर स्वर्य आपण जीवन को पण कर सैनिक होती महाराजा समयानुवर्तित अद्वितीय निर्धारित समय न पहुंचवर थे ब्रह्मपुर मेडिकल कॉलेज रु निज स्वास्थ्य निम्ते डकाई जन विशिष्ट भेषज विशेषज्ञ को साक्षात नदे फेरते थे ओडिशार तत्कालीन मुख्यमंत्री डॉक्टर हरेकृष्ण महताब तांकु देखा करने को आसी तांको बासभवन रे किसी समय विलंबरे पहुंचे तेणु महाराजा तांकु देखा दे नथिले तेणु मुख्यमंत्री गाड़ी फेराई फेरी जाइथिले से उत्कल सम्मेलन प्राय प्रचुर अर्थ खर्च करथिले तांको बहुमुखी प्रतिभा अतुलनीय त्याग देशवत्सलता शिक्षा और साहित्य प्रति अनुरागर पटांतर नाही तेबे 1974 मसीहा मे मास 25 तारीख दिन 11टा बेले हठात महाराजांकर कर्ममय जीवन रो अवसान घटिला से आज नहांती सत किंतु निजर सुख स्वाच्छंद्य और विलास व्यसन एपरिक दाम्पत्य जीवन प्रति उदासीन रही से तांकर समस्त समय और धन को प्रजा मानकर हित साधन और ओडिशा गठन दिगरे विनियोग करी जेपरी चिरंतन स्मृति रखी जाइछंती सेतिपाई से वास्तव में प्रत्येक ओडियार प्रात स्मरणीय यथार्थरे से होचंती नव उत्कल निर्माता वंदे उत्कल जननी धन्यवाद।